ଚୀନ ଭାରତ ଲଢ଼େଇରେ ଭାରତକୁ ଅସ୍ତ୍ର ଯୋଗାଇବ ରୁଷ। ଯୁଦ୍ଧ ବିମାନ, ବୁଡ଼ାଜାହାଜ ଏବଂ ୱାର୍ ଟ୍ୟାଙ୍କ ପାଇଁ ବିମାନ ଯୋଗେ ଭାରତକୁ ଅତିରିକ୍ତ ସାମଗ୍ରୀ ଯୋଗାଇବ ଭାରତର ପରମ ମିତ୍ର ରୁଷ। ଏଥିପାଇଁ ଆଜିଠାରୁ ତିନି ଦିନିଆ ରୁଷ ଗସ୍ତ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିଜର ଗସ୍ତରେ ସେ ରୁଷର ବରିଷ୍ଠ ରାଜନେତାଙ୍କୁ ଭେଟିବେ ଏବଂ ଲଦାଖ ସୀମାରେ ବର୍ତ୍ତମାନର ପରିସ୍ଥିତି ନେଇ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ଏହି ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରୁଷଠାରୁ ସୁଖୋଇ ମିଗ୍ ଏବଂ ଭାରତୀୟ ନୌସେନା ପାଇଁ ଉପକରଣ ଏବଂ ଅତିରିକ୍ତ ଜରୁରୀ ସେନା ସାମଗ୍ରୀ ଯୋଗାଇବା ନେଇ ଆଲୋଚନା କରିବେ। ପୂର୍ବରୁ ଏହି ଉପକରଣ ଜାହାଜରେ ସମୁଦ୍ର ମାର୍ଗ ଦେଇ ଭାରତକୁ ଯୋଗାଇ ଦିଆଯାଉଥିଲା, କିନ୍ତୁ କୋଭିଡ-19 ପରିସ୍ଥିତି ଯୋଗୁଁ ଏବେ ଏ ସବୁ ସେଠାରେ ଅଟକି ରହିଛି, ଯାହାକୁ ବିମାନ ଯୋଗେ ଭାରତ ଆଣିବା ପାଇଁ ପଦକ୍ଷେପ ନେବ। ଏଥିସହିତ ରୁଷଠାରୁ S-400 ଏୟାର ଡିଫେନ୍ସ ସିଷ୍ଟମ ଚୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କହିବେ ରାଜନାଥ, ଯାହା ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ ଆସିବାର ଅଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .ଇନ୍।